ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପବିତ୍ର ରଜ ପର୍ବ ଉପଲକ୍ଷେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆଜି ପଞ୍ଚମ ଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବ୍ଲକ ବାଟି ପଞ୍ଚାୟତ ଅନ୍ତର୍ଗତ ବାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଟି ବିଦ୍ୟାଳୟରେ ପହଞ୍ଚି ବିଜୁବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ରକ୍ତଦାନ ଶିବିରକୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀ ଓ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ବ୍ଲକ ଯୁବ ସଭାପତି ଗଦାଧର ଜେନା, ସମିତି ସଭ୍ୟ କାଳିନ୍ଦୀ ଚରଣ ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନେ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏଥିରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 110 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ଜଣାପଡ଼ିଛି। ଶେଷରେ ଅତିଥିମାନଙ୍କ ଦ୍ୱାରା ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଯେ ଆଜି ବାଟି ଗ୍ରାମ ପଞ୍ଚାୟତର ବାଟି ନୋଡାଲ ସ୍କୁଲରେ ଓଡ଼ିଶା ମୋ ପରିବାର ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ବ୍ୟାପୀ 14ରୁ 20 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଆଜି ମଧ୍ୟ ଆମ ବାଟି ସ୍କୁଲରେ ଏହା ଅନୁଷ୍ଠିତ ହେଉଅଛି। ଏଥିରେ ଜାମଝାଡ଼ି, ବାଟି, ଖିରକୋଣା, ଚାଲୁଣିଗାଁ, ପାଇତୁରଣା ପଞ୍ଚାୟତର ସମସ୍ତ ସ୍ୱେଚ୍ଛାକୃତ ସ୍ୱେଚ୍ଛାସେବୀ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ, ଯେଉଁମାନେ ରକ୍ତଦାନ କରୁଛନ୍ତି, ଆସିକି ଆମକୁ ସହଯୋଗ କରିଛନ୍ତି। ଏହାର ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ମଧ୍ୟ ଏଠାକୁ ଆସି ଉଦ୍ଘାଟନ ଏଥିରେ କରିଥିଲେ। ତେଣୁ ପାଖାପାଖି ଆମେ 100 ୟୁନିଟ୍ ପରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆମେ ଦେଉଅଛୁ। ବାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏଠି ଏକ ରକ୍ତଦାନ ଶିବିର ଆହ୍ୱାନ କରାଯାଇଥିଲା। ସେ ଆଜି ମଧ୍ୟ ଆସି ଏଠି ଉପସ୍ଥିତ ହୋଇ ତାଙ୍କ ଏଠି ଏ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତେଣୁ ଆମର ଯେଉଁ ପାଞ୍ଚଟା ପଞ୍ଚାୟତକୁ ନେଇକି ଏଠି ଗଠିତ ହୋଇଥିଲା ରକ୍ତଦାନ ଶିବିର, ଧନ୍ୟବାଦ ଦେବି ଏଥିପାଇଁ। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାସେବୀ ଯେଉଁ ବ୍ୟକ୍ତି ଅଛନ୍ତି, ବିଶେଷ ଅଛନ୍ତି, ସେ ତାଙ୍କ ରକ୍ତଦାନ ଦେଇଥିବାରୁ ତାଙ୍କୁ ମୁଁ ପ୍ରଥମେ ମୋର କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି, ତାହା ସଫଳ ନିଶ୍ଚିତ ହେବ।